ବର୍ଷ ପରେ ବର୍ଷ ବିତୁଛି, କିନ୍ତୁ ସରୁନି ବ୍ରିଜ୍ ନିର୍ମାଣ କାମ। 5 ବର୍ଷ ହେଲା ଅଧା ପନ୍ଥରିଆ ଭାବେ ପଡ଼ି ରହିଛି କୋଲାବ ନଦୀ ପୋଲ ନିର୍ମାଣ। 2018 ମସିହାରୁ ବ୍ରିଜ୍ ନିର୍ମାଣ କାମ ଆରମ୍ଭ ହୋଇଛି, ହେଲେ କାମ ଶେଷ ହେବାର ନାଁ ହେଉନାହିଁ, ଫଳରେ ଲୋକଙ୍କୁ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ୁଛି। ଦାବି କ'ଣ ମାନେ, ଆମର ଯେଉଁ ରାସ୍ତା କାମ ଅଛି, ରାସ୍ତାଟା ଯଦି ଆମକୁ ସମ୍ପୂର୍ଣ୍ଣ ହୋଇଯିବ, କମ୍ପ୍ଲିଟ୍ ହୋଇଯିବ, ତ ଆମେ ଆମ ଗାଡ଼ି ପାଡ଼ି ଧରିକି ଦାନ ପାନ କ'ଣ ଟିକେ ଆମେ ଚାଷବାସ କରିବା ଲୋକ ତ ନେଇକି ଯିବା ପାଇଁ ଆମକୁ ସୁବିଧା ହେବ। ସେଇ ଜିନିଷ ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ରାସ୍ତାଟା ଯଥା ଶୀଘ୍ର ଟିକେ କରିଦେଲେ ଆମକୁ ଭଲ ହୁଅନ୍ତା। ରାସ୍ତା ପୁରା ଦୋଳି ମାଟି ହୋଇକି ଲୋକ ଗୋଟେ ବାଇକ୍ କି କ'ଣ ଗଲେ 50 ଲୋକ ଚାଲିକି ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି, କାହିଁକିନା ମାଟି ଦୋଳି ସବୁ ମୁହଁରେ ପଡ଼ିକି ଲୋକ ବାଇକ୍ ସାହିରୁ ପଡ଼ି ବେଶୀ ଯାଉଛନ୍ତି ସେଠି। ଏ ହେଉଛି କୁନ୍ଦ୍ରା ବ୍ଲକ ବେଢ଼ା ପାଉଁସି ନିକଟରେ ଥିବା ଆଇତା ହାଣ୍ଡି କୋଲାବ ନଦୀ ଉପରେ ନିର୍ମାଣ ହେଉଥିବା ସେତୁ। ପାଖାପାଖି 30 ଗାଁର ଲୋକେ ଏହି ରାସ୍ତା ଦେଇ ଆତଯାତ କରନ୍ତି। ଲୋକଙ୍କ ସୁବିଧା ଆଖିରେ ରଖି ଆରମ୍ଭ ହୋଇଥିଲା ବ୍ରିଜ୍ କାମ, ମାତ୍ର ବିଭାଗୀୟ ଅଧିକାରୀଙ୍କ ଖାମଖେଲି ନୀତି ଯୋଗୁଁ କାମ କଚ୍ଛପ ଗତିରେ ଚାଲିଛି, ଫଳରେ ଗତ 5 ବର୍ଷ ଧରି ରାସ୍ତା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ରାସ୍ତା ଆମର ପୁରା ଅସୁବିଧା ହେଉଛି ଯିବା ଆଇବାର, ତାର ପଛେ ରାସ୍ତା ତ ଏଇଟା ଆମର ପୁରା ଗୋଡ଼ି ମାଟି ବାରି ପଡ଼ିଲାନି, ଆମର ଡଙ୍ଗର ପାଞ୍ଚି ପନ୍ତେ ଯିବା ଆମର ଅସୁବିଧା ହେଉଛି। ଆମର 5 କିଲୋମିଟର ଅଛି ଆଜ୍ଞା ରାସ୍ତା ଖରାପ, ଆମର ଇଏ ବେଜାହାଣ୍ଡି ଇଏ ଡଙ୍ଗର ପାଞ୍ଚି ବେଡ଼ା ପାଞ୍ଚି ଆଇତାହାଣ୍ଡି ପନ୍ତେ ପୁରା ଖରାପ ଅଛି। ବ୍ରିଜ୍ ନିକଟରେ ଥିବା ଆଇତାହାଣ୍ଡି ଠାରୁ ଡଙ୍ଗର ପାଉଁସି ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ରାସ୍ତାର ଅବସ୍ଥା ମଧ୍ୟ ଅତି ଶୋଚନୀୟ। ଖରାଦିନ ସମୟରେ ଧୂଳି ମାଟି ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଗ୍ରାମବାସୀ। ଏହି ରାସ୍ତା ନିମନ୍ତେ ପାଇଁ ଗ୍ରାମବାସୀ ବହୁ ବର୍ଷ ହେଲା ପ୍ରଶାସନ ନିକଟରେ ଦାବି କରିବା ପରେ ମିଳିଛି ତ କେବଳ ମିଛ ପ୍ରତିଶ୍ରୁତି। ବର୍ଷେ ତଳେ ଆଇତାହାଣ୍ଡି ଠାରୁ ବେଡ଼ା ପାଉଁସି ପର୍ଯ୍ୟନ୍ତ ଏକ ପିଚୁ ରାସ୍ତା ମଧ୍ୟ ନିର୍ମାଣ ହୋଇଥିଲା, କିନ୍ତୁ ଗୋଟିଏ ବର୍ଷ ନ ପୁରୁଣୁ ରାସ୍ତାରେ ପିଚୁ ଉପୁଡ଼ି ଯାଇଛି। ଆଉ ଆମର ଆଇତାହାଣ୍ଡି ଟୁ ତ ଡଙ୍ଗର ପାଞ୍ଚ ଛକ ଯାକ ଆଜ୍ଞା 4 କିଲୋମିଟର ପୁରା ରାସ୍ତା ଖରାପ, ବୋଲେ ଡଙ୍ଗର ପାଞ୍ଚ ଦେଖିଲେ ମିଶା ଦେଖିଲେ ଜାଣିଯିବ ଯେ କେମିତି ଧୂଳି ମାଟି ହେଉଛି, ସବୁ ଯାକ ଆଲରା ଯିବା ଆସିବାର ଅସୁବିଧା, ଆଉ ବର୍ଷା ମାରିଦେଲେ ତ ଆଜ୍ଞା ଆଉ ଯିବାର ବଡ଼ କଷ୍ଟ। ମଝିରେ ଗୋଟେ ସମସ୍ୟା ତ ଆଜ୍ଞା ସବୁକୁ ଜଣାଉଛୁ, ହେଲେ ମିଶା କିଏ କାହିଁ ଏବେ ଯାକ କିଛି କହିନାହାନ୍ତି, ଏବେ ବର୍ଷା ଗୋଟେ ଦିନ ହେଲା ପୁରା ଯିବା ଆସିବା କିଛି ହେଲା ନାହିଁ, ଖାଦ୍ୟ କେମିତି ହେଇଥିଲା ଡଙ୍ଗର ପାଞ୍ଚ ଲୋକ ମିଶା ଭକଡ଼ା ଜଣାଇଥିଲେ, କାହିଁ ଏବେ ଯାକ କିଛି ଇଏ କରୁନାହାନ୍ତି। ଚିନ୍ତା ବଢ଼ାଉଛି କୁନ୍ଦୁରା ବେଢ଼ା ପାଉଁସିର କୋଲାବ ସେତୁ ଓ ରାସ୍ତା, ଅବଧି ସରିଛି କିନ୍ତୁ ସରୁନି ସେତୁ କାମ। ଏପଟେ ଅଧା ପନ୍ତରିଆ ଭାବେ ନିର୍ମାଣ ହୋଇଥିବା କାମ ମଧ୍ୟ ଭାଙ୍ଗିବାକୁ ବସିଲାଣି। ଏଠି ପ୍ରଶ୍ନ ଉଠୁଛି, କାହିଁକି ସରୁନି ସେତୁ ନିର୍ମାଣ, କାହିଁକି ଗାଁକୁ ସଂଯୋଗ ହୋଇପାରୁନି ପକ୍କା ରାସ୍ତା। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।